ସେ ଦିବ୍ୟାଙ୍ଗ ହେଲେ ବି ସ୍ୱାବଲମ୍ବୀ। କରୋନା ସିନା ବଦଳାଇ ଦେଇଛି ବେଉସା, ମାତ୍ର ହାର ମାନି ନାହାନ୍ତି ଗୋବିନ୍ଦ। ଖୋଳ ମୃଦଙ୍ଗ ଢୋଲ ତିଆରି କରୁଥିବା ଏହି କାରିଗର ଏବେ ଭିକ୍ଷାବୃତ୍ତି କରୁଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ମାଛକୁଟା ଗାଁର ଦିବ୍ୟାଙ୍ଗ ଗୋବିନ୍ଦ ବେହେରା ଦିନେ ଢୋଲ ଓ ଖୋଳ ତିଆରି କରି ପ୍ରସିଦ୍ଧ କାରିଗର ଭାବରେ ଆଖପାଖ ପ୍ରାୟ 50 ଗାଁରେ ବେଶ୍ ପରିଚିତ ଥିଲେ। ସେଥିରୁ ଦୁଇ ପଇସା ଭଲ ରୋଜଗାର କରି ପରିବାର ପ୍ରତିପୋଷଣ ମଧ୍ୟ କରିଥିଲେ। ହେଲେ କରୋନା ପାଇଁ ବିବାହ, ବ୍ରତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଫଳରେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରୁଛନ୍ତି ଗୋବିନ୍ଦ। ଏବେ ନିଜର ଢୋଲ, ଖୋଳଙ୍ଗ, ମୃଦଙ୍ଗ କାମ କିପରି ଚାଲିବ ସେହି ଚିନ୍ତାରେ ଗୋବିନ୍ଦ। ବୟସ 10 ହେଇଥିଲା, 10 ମୁଁ ଖୋଳ ମୃଦଙ୍ଗ କରି ଆଣୁଛି ଏପର୍ଯ୍ୟନ୍ତ। ଏଣୁ ଏଇଟା ଯେତେବେଳେ ଲକଡାଉନ ଯୁଗେ ଆଉ କୌଣସି କାମ କେହି କେଉଁ ଭାଇ ବି ଆଣିପାରିଲେନି। ଏଣୁ ମୁଁ ମହା ଦୁଃଖରେ ଏଇଖଣି ଚଳୁଛି, ହେଲେ ଭିକ ମାଗି ମାଗି ଖାଉଛି ଏ ଗାଁ ଗାଁ ଯାଇକିରି। ହେଲେ ଆଜ୍ଞା ମହା କଷ୍ଟ ଲାଗୁଛି ମୋତେ, ସରକାରଠୁ 500 ଟଙ୍କା ପାଉଛି, ହେଲେ 500 ଟଙ୍କା ବି ଆଉ କନାପଟା କରିକିରି ସବୁ ଇତ୍ୟାଦି କଲାବେଳକୁ ବି ପାଇ ହେଉନି। ପାଖରେ ନାହିଁ କୌଣସି ସରକାରୀ ସହାୟତା, ତଥାପି ସେ ଭାଙ୍ଗି ନ ପଡ଼ି ସଂଘର୍ଷ କରୁଛନ୍ତି। ସରକାର ଏହି ଦୁର୍ଦ୍ଦିନରେ ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ପେଟ ପୋଷିବାକୁ ସଂଘର୍ଷ କରୁଥିବା ବେଳେ ଏବେ ସରକାରୀ ସହାୟତାକୁ ଚାତକ ଭଳି ଅନାଇ ବସିଛନ୍ତି ଗୋବିନ୍ଦ। ଆଗରୁ ବି ତ ଏଇଭଳିଆ ପରିବାର ସେ ନିଜେ ନିଜେ ଖଟିକି ନିଜେ ଚଳୁଥିଲେ, ଏଇଖୁଣି ବି ଆଉ କାହାକୁ ମାଗୁନଥିଲେ। ହେଲେ ଏଇଖୁଣି ଯେଉଁ ଲକଡାଉନ ଯୋଗୁଁରୁ ମୁଁ ହେ ଦ୍ୱାର ଏ ଘର ଯାଇକି ବୁଲିକି ମୋ ଦୁଇ ପଇସା ଆଣିକି ତାକୁ ଭୋଗ ମେଣ୍ଟଉଛି ଆଉ। ଅକ୍ଷମ ହେଲେ ବି ସକ୍ଷମ ଗୋବିନ୍ଦ ବେହେରା ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ସେ ଖୁଳ, କୀର୍ତ୍ତନ ଏବଂ କିରଣ ଦେଇ କରୁଥିଲେ ଜୀବିକା। କିନ୍ତୁ ଜୀବିକା ଏବେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ପାଇଁ ବନ୍ଦ, ତେଣୁ ଭିକ ମାଗି ପରିବାର ପ୍ରତିପୋଷଣ କରୁଛନ୍ତି ଗୋବିନ୍ଦ ବେହେରା। ଏବେ ସରକାରକୁ ନିବେଦନ କରିଛନ୍ତି କିଭଳି ଚାଲିବ ଜୀବିକା। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।